ନମସ୍କାର, ମୁଁ ବସନ୍ତ। ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଟିପ୍ସକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ଡିସ୍କସନ୍ କରିବା, ଯାହା ଆପଣଙ୍କର ଅପକମିଂ ଏକ୍ଜାମ୍ ଲାଇକ୍ ଏସ୍ ହଉ କିମ୍ବା ଓଏସ୍, ଆମର ଓଏସ୍ର March 15 ଏକ୍ଜାମ୍ ହେବ, ତେଣୁ ସିଏ ଆପଣଙ୍କୁ ବହୁତ ବେନିଫିଟ୍ ହେବ। ତେଣୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର୍ କରନ୍ତୁ, ତାକି ଅଧିକରୁ ଅଧିକ ପିଲା ଲାଇଭ୍ କ୍ଲାସ୍ରେ ଜଏନିଂ ହୋଇପାରିବେ। ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର୍ କରନ୍ତୁ। ହଁ, ଦେଖାଯାଉ କିଏ ଅନଲାଇନ୍ ଅଛନ୍ତି ଲାଇଭ୍। ସୌମ୍ୟରଞ୍ଜନ ପ୍ରଧାନ, ଭେରି ଗୁଡ୍ ଇଭିନିଂ। ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମେ ୱିଦିନ୍ 1 ମିନିଟ୍ ଅର୍ 2 ମିନିଟ୍ ଭିତରେ ସେସନ୍କୁ ଷ୍ଟାର୍ଟ କରିଦେବା। ଆଜି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର୍ ମଡ଼ର୍ଣ୍ଣ ଇଣ୍ଡିଆର, କାହିଁକିନା ସମସ୍ତଙ୍କୁ ହିଁ ମଡ଼ର୍ଣ୍ଣ ଇଣ୍ଡିଆ ଇଣ୍ଟରେଷ୍ଟିଂ ଲାଗେ। ହଁ, ସୁଜିତ ପ୍ରସାଦ ସ୍ୱାଧୀନ, ଭେରି ଗୁଡ୍ ଇଭିନିଂ। ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର୍ କରନ୍ତୁ। ଫଟାଫଟ ହଁ, ଭେରି ଗୁଡ୍ ଇଭିନିଂ ବିକାଶ, ସ୍ୱାଧୀନ, ଅସିତ, ଭେରି ଗୁଡ୍ ଇଭିନିଂ ଟୁ ଅଲ୍। ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସୌମ୍ୟ ରଞ୍ଜନ ପ୍ରଧାନ, ସୁଜିତ, ଅଞ୍ଜଳି, ଭେରି ଗୁଡ୍ ଇଭିନିଂ, ରାଜେଶ ପଣ୍ଡା, ଲଲିତ, ଭେରି ଗୁଡ୍ ଇଭିନିଂ। ତେଣୁ ଆଜିର ଯେଉଁ ସେସନ୍ ରହିବ, ମଡ଼ର୍ଣ୍ଣ ଇଣ୍ଡିଆର MCQ ରହିବ, ଭେରି ଭେରି ଇଣ୍ଟରେଷ୍ଟିଂ ଚାପ୍ଟର, କାହିଁକିନା ଆମେ 3ଟା ପାର୍ଟ ଅଛି, ଆନସିଏଣ୍ଟ ଅଛି, ମେଡ଼ିଭାଲ ଅଛି ଆଣ୍ଡ ମଡ଼ର୍ଣ୍ଣ ଅଛି। ଫ୍ରମ୍ ଦିଜ୍ ଚାପ୍ଟର୍ ଭେରି ଇଣ୍ଟରେଷ୍ଟିଂ ଚାପ୍ଟର୍ ଇଜ୍ ମଡ଼ର୍ଣ୍ଣ ଇଣ୍ଡିଆ। ସୋ ୱି ଆର୍ ଡିସ୍କସିଂ ଟୁଡେ ଇମ୍ପୋର୍ଟାଣ୍ଟ MCQ ଦୋଜ୍ ଆର୍ କମିଂ ଫ୍ରମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଲାଇକ୍ ଓଏସ୍, ଓମାସ୍ ଆଣ୍ଡ OSSC। ରାଜେନ୍ଦ୍ର ରାଉତରାୟ, ଭେରି ଗୁଡ୍ ଇଭିନିଂ। ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର୍ କରନ୍ତୁ। ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଆମେ MCQ ନୁହଁ ତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଭେରି ଗୁଡ୍ ଇଭିନିଂ ଶାରଦା, ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର୍ କରନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ ଆଜି ଯେଉଁ ଆମେ ଷ୍ଟାର୍ଟ କରିବା ମଡ଼ର୍ଣ୍ଣ ଇଣ୍ଡିଆରୁ, ଯେତେବେଳେ ୟୁରୋପିଆନ୍ ମାନେ ଭାରତକୁ ଆସିଲେ ସେଇଠୁ ହିଁ ଷ୍ଟାର୍ଟ କରିବା। ଦାସ ରାଜେଶ, ଭେରି ଗୁଡ୍ ଇଭିନିଂ। ତେଣୁ ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, ଫାଷ୍ଟ ୟୁରୋପିଆନ୍ ଭିଜିଟେଡ୍ ଇଣ୍ଡିଆ, ପ୍ରଥମ ୟୁରୋପିଆନ୍ ଯିଏ ଭାରତକୁ ଆସିଥିଲେ ସେ କିଏ ଥିଲେ? ଆନ୍ସର ଆମର ଆସିବା ହେଇଗଲାନି ଆନ୍ସର, ତେଣୁ ଫଟାଫଟ ଭିଡ଼ିଓକୁ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ହିଁ କର, ଗୋଟେ ଗୋଟେ ଲାଇକ୍ କର। ଆନ୍ସର ବର୍ତ୍ତମାନ ଆସିବା ଷ୍ଟାର୍ଟ ହେଇଗଲାଣି, ଭାସ୍କୋଡ଼ିଗାମା, ପର୍ତ୍ତୁଗୀଜର ଆସିଥିଲେ। ତେଣୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର୍ କରନ୍ତୁ। ସୁଧୀର ପ୍ରସାଦ ଜେନା, ଭାସ୍କୋଡ଼ିଗାମା। ତେଣୁ ଭାସ୍କୋଡ଼ିଗାମା ଯେଉଁ ଆସିଥିଲେ, ସେ ଥିଲେ ପର୍ତ୍ତୁଗୀଜର ଜଣେ ନାବିକ, ପର୍ତ୍ତୁଗାଲ ଦେଶରୁ ଆସିଥିଲେ। ଲଲିତ ମହାନାଥ, ଥ୍ୟାଙ୍କ ୟୁ ସୋ ମଚ୍। ଭାସ୍କୋଡ଼ିଗାମା 1498 ମସିହାରେ ଆସିଲେ, 17 ମେ
ସତର ମେ ଚଉଦଶହ ଅଠାନବେରେ ଆସିକି କେଉଁଠି ପହଞ୍ଚିଥିଲେ, କେଉଁ ପ୍ଲେସ୍ରେ ପହଞ୍ଚିଥିଲେ, ଭାରତର କେଉଁ ଜାଗାରେ, ଭାରତର କେଉଁ ଜାଗାରେ ପହଞ୍ଚିଥିଲେ, ଭାରତର କେଉଁ ଜାଗାରେ ଆମର ପହଞ୍ଚିଥିଲେ ଭାସ୍କୋ ଡି ଗାମା, କିଏ କହିପାରିବ? ଦେଖ କାହାର ଆନ୍ସର ଆସୁଛି, ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର କରନ୍ତୁ। କାମୋରିନ ସ୍ୱାଧୀନ ନାୟକ ସଠିକ୍ ଆନ୍ସର ଦେଇଛନ୍ତି, କାଲିକଟରେ ହିଁ ପହଞ୍ଚିଥିଲେ, କାଲିକଟରେ ହିଁ ପହଞ୍ଚିଥିଲେ। ତେଣୁ କାଲିକଟରେ ଯେଉଁ ଆସି ପହଞ୍ଚିଥିଲେ ସେତେବେଳେ କାଲିକଟର ଶାସକ ଥିଲେ, ହୁ ଆର୍ ଦ ରୁଲର ଅଫ୍ କାଲିକଟ, କିଏ କହିପାରିବ? ହୁ ଆର୍ ଦ ରୁଲର ଅଫ୍ କାଲିକଟ କେରଲା, ଠିକ୍ ଅଛି ଲଲିତ, ହୁ ଆର୍ ଦ ରୁଲର ଅଫ୍ କାଲିକଟ। ସିକନ୍ଦର ଲୋଧି, ଠିକ୍ ଅଛି। ସିକନ୍ଦର ଲୋଧି ଆକ୍ଚୁଆଲି ଦିଲ୍ଲୀର ଶାସକ ଥିଲେ, କିନ୍ତୁ ସେଇ ଜାଗାର ଶାସକ ଥିଲେ ନା କିଙ୍ଗ ଜାମୋରିନ, କିଙ୍ଗ ଜାମୋରିନ। ତେଣୁ ଫଟାଫଟ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଏତେ ଲାଇକ୍ରେ କଞ୍ଜୁସ୍ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ତେଣୁ ଯେତେ ଲାଇକ୍ କରିବେ, ଯେତେ ପିଲା ଜଏନ୍ ହେବ, ଯେତେ ଭିଡ଼ିଓ ସେୟାର କରିବା ଆମର, ସେତେ କ୍ଲାସ୍ଟା ଆହୁରି ଇଣ୍ଟରେଷ୍ଟିଂ ହେବ। କିଙ୍ଗ ୱାଜ୍ ଜାମୋରିନ, ଆଉ ଦ୍ୟାଟ୍ ଟାଇମ୍ ଦିଲ୍ଲୀ ସୁଲତାନର କିଏ ଶାସନ କରୁଥିଲେ, ଦ୍ୟାଟ୍ ଟାଇମ୍ ମନେ ରଖିବ, ସିକନ୍ଦର ଲୋଧି, ସିକନ୍ଦର ଲୋଧି, କ୍ଲିଅର? ତେଣୁ କିଏ କହିପାରିବ ବେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହ୍ୱାଟ୍ ଇଜ୍ ଦ ସିପ୍ ନେମ୍ ଅଫ୍ ପର୍ତ୍ତୁଗୀଜ୍, ସିପ୍ ନେମ୍, ହ୍ୱାଟ୍ ଇଜ୍ ଦ ସିପ୍ ନେମ୍ ଅଫ୍ ପର୍ତ୍ତୁଗୀଜ୍, ବା ପର୍ତ୍ତୁଗାଲର ଯେଉଁ ସିପ୍ ଥିଲା, ଜାହାଜରେ ଆସିଥିଲେ, କେଉଁ ଜାହାଜରେ ହିଁ ଆସିଥିଲେ? ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର କରନ୍ତୁ। ତେଣୁ ସେ ଯେଉଁ ସିପ୍ରେ ଆସିଥିଲେ, ସିପ୍ର ନାଁ କ'ଣ କିଏ କହିପାରିବ? ଦେଖ କାହାର ସଠିକ୍ ଆନ୍ସର ଆସୁଛି, ହେକ୍ଟର ସିପ୍, ନୁହଁ ହେକ୍ଟର ସିପ୍ ନୁହଁ, ଦେଖାଯାଉ କାହାର ସଠିକ୍ ଆନ୍ସର ଆସୁଛି, ହେକ୍ଟର ସିପ୍ ନୋ, ହେକ୍ଟର ନଟ୍ ଏକ୍ଜାକ୍ଟ କରେକ୍ଟ ଆନ୍ସର। ଶକ୍ତି ଭେରି ଗୁଡ୍ ଇଭିନିଂ। ତେଣୁ ଫଟାଫଟ ଭିଡ଼ିଓକୁ, ଯେତିକ ଗ୍ରୁପ୍ ଅଛି ଯେଉଁମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଆଜି ନୂଆ ତାଙ୍କ ନୂଆ ଆଜି କ୍ଲାସ୍, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର କରନ୍ତୁ। ତ କିଏ କହିପାରିବ ନା, ଠିକ୍ ଅଛି ମୁଁ ଆନ୍ସର କାହାର ଆସିଲେ, ସିଓ ଗାବ୍ରିଏଲ, ସିପ୍ ନାଁ କ'ଣ ଥିଲା ନା ସିଓ ଗାବ୍ରିଏଲ। ନେକ୍ସଟ, ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍, ଭେରି ଗୁଡ୍ ଇଭିନିଂ ଜାମୋର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଫାର୍ଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିସ୍ ବାଏ ପର୍ତ୍ତୁଗୀଜ୍ ହୋୟାର, ପ୍ରଥମେ କେଉଁଠି ପର୍ତ୍ତୁଗୀଜ୍ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିସ୍ କରିଥିଲେ? ଅନିଲ ଭେରି ଗୁଡ୍ ଇଭିନିଂ, ଫାର୍ଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିସ୍ ବାଇ ପର୍ତ୍ତୁଗୀଜ୍ ଇନ୍ ହ୍ୱିଚ୍ ପ୍ଲେସ୍, ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର କରନ୍ତୁ। ସୁରତ, ଗୋଆ, ନୋ ସଠିକ୍ ଆନ୍ସର ଗୋଆ ନୁହେଁ, ହଁ ସ୍ୱାଧୀନ ନାୟକ ସଠିକ୍ ଆନ୍ସର ଦେଇଛନ୍ତି, ଦ୍ୟାଟ୍ ଇଜ୍ କୋଚିନ୍, ଇନ୍ 1500 ପର୍ତ୍ତୁଗୀଜ୍ ଏଷ୍ଟାବ୍ଲିସ୍ ଦେୟାର ଫାର୍ଷ୍ଟ ଫ୍ୟାକ୍ଟ୍ରି ଆଟ୍ କୋଚିନ୍, କ୍ଲିଅର? ସାଧା ପେଶା ଗୋଆ, ନୋ ଗୋଆ ନୁହଁ, ଗୋଆକୁ ଅଧିକାର କଲେ ଆକ୍ଚୁଆଲି 1510ରେ ଫ୍ରମ୍ ବିଜେପୁର ରୁଲର ଠାରୁ ହିଁ ଅଧିକାର କଲେ ଜ୍ୟୋତିରଞ୍ଜନ ବେହେରା। ତେଣୁ ଫଟାଫଟ ଭିଡ଼ିଓକୁ, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ହେଇନି, କ'ଣ ଭିଡ଼ିଓକୁ ଲାଇକ୍ କରିବା କଞ୍ଜୁସ୍ କ'ଣ ପାଇଁ? ହଁ ଦେବରାଜ ଭେରି ୱେଲକମ୍, ୱାର୍ମ ୱେଲକମ୍ ଟୁ ୟୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଫାର୍ଷ୍ଟ ଗଭର୍ଣ୍ଣର୍ ଅଫ୍ ପର୍ତ୍ତୁଗୀଜ୍ ଆମେ ପୁରା କ୍ଲିଅର୍ ହେଇଯିବା, ଫାର୍ଷ୍ଟ ଗଭର୍ଣ୍ଣର୍ ଅଫ୍ ପର୍ତ୍ତୁଗୀଜ୍, ପର୍ତ୍ତୁଗୀଜ୍ର ପ୍ରଥମ ଗଭର୍ଣ୍ଣର କ'ଣ ଥିଲା, ହୁ ୱାଜ୍ ଦ ଫାର୍ଷ୍ଟ ଗଭର୍ଣ୍ଣର୍ ଅଫ୍ ପର୍ତ୍ତୁଗୀଜ୍? ସାର୍ ପିଲାଙ୍କୁ ଡାକୁଛି, 2 ମିନିଟ୍, ହଁ ଠିକ୍ ଅଛି। ଆଲବେ କୋରିକ ଫ୍ରାନ୍ସିସ୍କୋ, ସଠିକ୍ ଆନ୍ସର ହେଉଛି, ଶାରଦା ପ୍ରସନ୍ନ ଦେଇଛନ୍ତି, ଥ୍ୟାଙ୍କ ୟୁ ସୋ ମଚ୍ ଶାରଦା। ଫ୍ରାନ୍ସିସ୍କୋ ଆଲମେଡ଼ିଆ 1500 ତାଙ୍କର ନିଯୁକ୍ତି ହେଇଥିଲା, ଆପଏଣ୍ଟେଡ଼୍ ହେଇଥିଲା, କ'ଣ ନା ଫ୍ରାନ୍ସିସ୍କୋ ଆଲମେଡ଼ା, କ୍ଲିଅର? ତେଣୁ ସିଏ ଗୋଟେ ନୀତି ଆପଣାଇଥିଲେ, ସିଏ ଗୋଟେ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଫ୍ରାନ୍ସିସ୍କୋ ଆଲମେଡ଼ିଆ, ଆଲବେ କୁରିକ ନୁହେଁ, ଅନିଲ କରନ, ରଞ୍ଜିନ ପରିଡ଼ା, ବ୍ଲୁ ୱାଟର, ଥ୍ୟାଙ୍କ ୟୁ ସୋ ମଚ୍ ଏପିଏପି, ପଲିସି ଅଫ୍ ବ୍ଲୁ ୱାଟର। ତାହେଲେ ନୀଳ ସାମୁଦ୍ରିକ ନୀତି ଆପଣାଇଥିଲେ, ତାହେଲେ ନୀଳ ସାମୁଦ୍ରିକ ନୀତି କ'ଣ ଥିଲା ନା, ନୀଳ ସାମୁଦ୍ରିକ ନୀତି ଥିଲା ପର୍ତ୍ତୁଗୀଜ୍ ପୂର୍ବରୁ ଯେଉଁ ଭାରତରେ ଟ୍ରେଡ୍ କରୁଥିଲେ ଆରବମାନେ, ତେଣୁ ପର୍ତ୍ତୁଗୀଜ୍ ଚାହିଁଲେ ଯେ କି ଆରବମାନଙ୍କର ବେପାର
राइट्स को एंड करिया से त्रिवेणी दरबेरा थैंक यू सो मच फ्रांसिस्को आलमेडिया फ्रांसिस्को आलमेडिया तेणु नील समुद्र नीति हूँ केवल ही केवल वेस्टर्न कोस्टल एरिया रे वेस्टर्न कोस्टल एरिया रे किए ट्रेड कर ना पर्तुगीज माने ट्रेड कर नील समुद्र नीति क्लियर अरुण कुमार मिश्र वेरी गुड इवनिंग थैंक यू फॉर अटेंडिंग द लाइव सेशन अरुण वेरी गुड इवनिंग देवाशिष तेणु फटाफट वीडियो को लाइक करूँ एवं ग्रुप रे शेयर करूँ नेक्स्ट क्वेश्चन आम जा सेकेंड गवर्नर ऑफ पर्तुगीज सेकेंड गवर्नर ऑफ ठीक अच्छे देखा जा ठीक अच्छे मुझे ऊपर गोटे लिखी दौर सेकेंड गवर्नर ऑफ पर्तुगीज हु आर द सेकेंड गवर्नर ऑफ वेरी गुड इवनिंग सेकेंड गवर्नर ऑफ पर्तुगीज हु आर द सेकेंड गवर्नर ऑफ पर्तुगीज सेकेंड गवर्नर ऑफ पर्तुगीज आल्वे क्यूरिक सठिक आंसर देखते स्वाधीन देखते देवाशिष देखते सेकेंड गवर्नर पर्तुगीज अल्फांसो डी आल्वे क्यूरिक नाटा मन रख अल्फांसो डी आल्वे क्यूरिक क्लियर है सी गोटे नीति आपणे विष्णुप्रिया दास वेरी गुड इवनिंग अल्फांसो डी आल्वे क्यूरिक सेकेंड गवर्नर ऑफ पर्तुगीज वाज अल्फांसो डी आल्वे क्यूरिक अभिमन्यु सी गोटे पॉलिसी इंट्रोड्यूस करते पॉलिसी व्हिच पॉलिसी इंट्रोड्यूस बाय अल्फांसो डी आल्वे क्यूरिक हाँ 1509 थैंक यू सो मच 1509 ही व्हिच पॉलिसी इंट्रोड्यूस बाय अल्फांसो डी आल्वे क्यूरिक पॉलिसी नेम होची पॉलिसी ऑफ इंपरियलिज्म दैट मीन्स साम्राज्यवादर नीति ताले साम्राज्यवादर नीति कौन थिला ना साम्राज्यवादर नीति थिला जे कि धीरे धीरे पर्तुगीज माने शासन करिबा आरंभ कर देले त्रिवेणी अल्फांसो त्रिवेणी दरबेरा थैंक यू ताला नेक्स्ट क्वेश्चन होची नेक्स्ट क्वेश्चन बॉम्बे नेक्स्ट क्वेश्चन होची बॉम्बे अक्वायर्ड बाय इंग्लिश फ्रॉम पोर्तुगीज इन व्हिच ईयर बॉम्बे पोर्तुगीज मानक द्वारा अधिकार हेतला बॉम्बे इंग्लिश मानक द्वारा पोर्तुगीज ठार अधिकार हेतला केबे ज्योति रंजन सठिक आंसर देखते एपी एपी थैंक यू सो मच ताले बॉम्बे इंग्रेज मानक द्वारा केबे अधिकृत होता ना 1661 ही बॉम्बे कौन होता ना पोर्तुगीज मानक अधिकृत होता चार्ल्स टू टाइम रे थैंक यू सो मच डॉली वेरी गुड इवनिंग ताले प्रकाश सठिक आंसर देखते प्रकाश कहले जे चार्ल्स द्वितीय कौन कले चार्ल्स द्वितीय पर्तुगीज्र राजा थिले जॉन आइवी सिस्टर को विवाह कले आउ जॉन आइवी सिस्टर ना कौन थिला ना कैथरीन तेणु चार्ल्स द्वितीय पर्तुगीज्र राजा सिस्टर कैथरीन को मैरिड कले एवं मैरिड रे डाउरी आकार जौतुक आकार बॉम्बे मिली क्लियर से बॉम्बे देते बॉम्बे को क्या देते ना बॉम्बे को देते क्या ना ब्रिटिशर को ये थे इंग्लिश प्रिंसेस लोपामुद्रा नेक्स्ट क्वेश्चन आम जी नेक्स्ट क्वेश्चन हूँ फ्रेंच ईस्ट इंडिया कंपनी एस्टैब्लिश्ड इन व्हिच ईयर फ्रेंच ईस्ट इंडिया कंपनी केबे एस्टैब्लिश सही थिला सर आई वांट टू मैरिज सम इंग्लिश हैंड
ଡାମନ। ହଁ ସ୍ୱାଧୀନ ପ୍ରକାଶ ଥ୍ୟାଙ୍କ ୟୁ ସୋ ମଚ୍, ସଠିକ୍ ଆନ୍ସର ଦେଇଛନ୍ତି। ତାହେଲେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରତିଷ୍ଠା ହେଇଥିଲା? ଅରୁଣ 1664, ଲୋପାମୁଦ୍ରା 1664। ଏପର୍ଯ୍ୟନ୍ତ ଭିଡ଼ିଓରେ ଯେତେ ବି ଲାଇଭ୍ କ୍ଲାସ୍ ଅଛନ୍ତି, ଲାଇଭ୍ 22 ଲାଇଭ୍ ଅଛନ୍ତି, କିନ୍ତୁ ମାତ୍ର ଓନ୍ଲି 15 ଆର୍ ଲାଇକ୍ ଦ ଭିଡ଼ିଓ। ବୁଝିପାରୁନି କାହିଁକି ଏତେ ଲାଇକ୍ରେ ଏତେ କଞ୍ଜୁସ୍, କ'ଣ ପାଇଁ? ଯେଉଁମାନେ ଲାଇକ୍ ନ କରୁନାହାନ୍ତି ତାଙ୍କର କାଲି ଜାଗର ଓଷା ସକ୍ସେସ୍ ହେବନି, ତାଙ୍କର ମନ ଫୁଲଫିଲ୍ ହେବନି। ଯେଉଁମାନେ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ଲାଇକ୍ ଆଉ ସେୟାର ଯେଉଁମାନେ କରୁନାହାନ୍ତି, କାଲି ଜାଗର ଓଷାରେ ତାଙ୍କର ମନ୍ନତ ସକ୍ସେସଫୁଲ୍ ହେବନି ତାଙ୍କର ମାନସିକ। ଅରୁଣ କୁମାର ହା ହା ହା, ଲାଇକ୍ଟା ଜାଣିପାରୁନି ସାର୍। ଲାଇକ୍ ସେଠି ଗୋଟେ ଅଛି, ଥମ୍ବ ଅଛି, ଅପ୍ସନ୍ ଅଛି, ଥମ୍ସଅପ୍ ଅପ୍ସନ୍ ଅଛି, ସେଠି ଗୋଟେ କ'ଣ କର ନା ଲାଇକ୍ କରିଦିଅ ଆଉ ସେୟାର କର, ନହେଲେ କାଲି ଆଦୌ ବି ତୁମର ମନ୍ନତ ବା ମାନସିକ ଫୁଲଫିଲ୍ ହେବନି। ତାହେଲେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ୍ ହେଲା 1664ରେ କାହା ଦ୍ୱାରା? ନା ଜଣେ ମନ୍ତ୍ରୀ ଥିଲେ, ମିନିଷ୍ଟର କଲବର୍ଟ ଥିଲେ, ମିନିଷ୍ଟର କଲବର୍ଟ। ଆଉ ସେ ସମୟରେ ରାଜା ଥିଲେ କିଏ? ନା ଲୁଇସ୍ 14 ଥିଲେ କିଙ୍ଗ। ଫାଷ୍ଟ ଫ୍ୟାକ୍ଟୋରୀ ଏଷ୍ଟାବ୍ଲିଶ୍ ବାଇ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ, ବାଇ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ, ହୋୟାର ଆଣ୍ଡ ହିନ୍ ହୁଇଚ୍ ଇୟର୍? ସାର୍ ଆପଣ ବୋଧେ ଜାଗର କରନ୍ତି, ଜାଗର ମୁଁ କ'ଣ ପାଇଁ କରିବି କାଲି? ହଁ 1668ରେ ହିଁ ମୁଁ ଲାଇକ୍ ଦେଇଛି, ସେୟାର କର। ବିଷ୍ଣୁପ୍ରିୟା ବହୁତ ଦିନ ପରେ ଦେଖା ମାନେ ଲାଇଭ୍ କ୍ଲାସ୍ ଆସିଲ, ଥ୍ୟାଙ୍କ ୟୁ ସୋ ମଚ୍। ହଁ ଲଲିତ ମହାନଦୀ, ମହାନଦ ସଠିକ୍ ଆନ୍ସର ଦେଇଛନ୍ତି, ଦ୍ୟାଟ୍ ଇଜ୍ ସୁରତ। ସୁରତରେ ହିଁ ପ୍ରଥମେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ୍ ଥିଲା ଇନ୍ 1664। ୱାଇଫ୍ ପାଇଁ ଲୋପାମୁଦ୍ରା ଆଚାର କହୁଛନ୍ତି, ୱାଇଫ୍ ପାଇଁ ଷ୍ଟୁଡେଣ୍ଟମାନେ ଆଉ ହେବେନି, ସାର୍ମାନଙ୍କୁ ବି ମଜାକ ବନେଇ ଦେଉଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହୁ ଗ୍ରାଣ୍ଟେଡ଼ ଦିୱାନୀ ରାଇଟ୍ ଟୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଇନ୍ ବେଙ୍ଗଲ? ତାହେଲେ ପ୍ରଶ୍ନଟି ହେଉଛି, କିଏ ଦିୱାନୀ ରାଇଟ୍ ଦେଲେ କାହାକୁ? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବେଙ୍ଗଲ। ଏଠି ଦିୱାନୀ ରାଇଟ୍ ମିନ୍ସ ସାର୍ ମାନେ ନିଜେ କୁହନ୍ତି ହେଲା। କ୍ରିଷ୍ଣା ଚନ୍ଦ୍ର ସାହୁ କିଏ ଦେଇଥିଲେ ଦିୱାନୀ ରାଇଟ୍ ମିନ୍ସ ରାଇଟ୍ ଟୁ କଲେକ୍ଟେଡ଼ ଟ୍ୟାକ୍ସ ଟୁ ବ୍ରିଟିଶର କିଏ ଦେଇଥିଲେ? ଦେଖାଯାଉ କାହାର ରାଇଟ୍ ଆନ୍ସର ଆସୁଛି ଏପର୍ଯ୍ୟନ୍ତ କାହାର, ସିରାଜଉଦ୍ଦୌଲା, ନୋ ଆଣ୍ଡ ନଟ ସିରାଜଉଦ୍ଦୌଲା। ତାହେଲେ ଏଠି ସଠିକ୍ ଆନ୍ସର ହେଉଛି, 5 ସେକେଣ୍ଡ ଦେଉଛି, ଦେଖାଯାଉ କାହାର ଆନ୍ସର ସଠିକ୍ ଆନ୍ସର। ୱାନ୍ ଠିକ୍ ଅଛି, କାହାର ଏପର୍ଯ୍ୟନ୍ତ ସଠିକ୍ ଆନ୍ସର ଆସିନି? ସିରାଜଉଦ୍ଦୌଲା, ନୋ ନୋ ସିରାଜଉଦ୍ଦୌଲା ନୁହେଁ, ଶାହା ଆଲମ୍ 2, ମନେ ରଖିଥିବ ଶାହା ଆଲମ୍ 2। ମୁଁ କହିଥିଲି ବ୍ୟାଟେଲ୍ ଅଫ୍ ବକ୍ସାର ହେଇଥିଲା, ବ୍ୟାଟେଲ୍ ଅଫ୍ ବକ୍ସାର କେବେ ହେଇଥିଲା? ନା ମିର୍ କାସିମ୍ ନୁହେଁ, ବ୍ୟାଟେଲ୍ ଅଫ୍ ରାଇଦୁଲ୍ଲା ବି ନୁହେଁ, ବ୍ୟାଟେଲ୍ ଅଫ୍ ବକ୍ସାର କେବେ ହେଇଥିଲା? ହ୍ୱେନ୍ ଦ ବ୍ୟାଟେଲ୍ ଅଫ୍ ବକ୍ସାର ୱାଜ୍ ଫଟ୍, ବ୍ୟାଟେଲ୍ ଅଫ୍ ବକ୍ସାର, ବକ୍ସାର ଯୁଦ୍ଧ କେବେ ହେଇଥିଲା? 1764, ଥ୍ୟାଙ୍କ ୟୁ ସ୍ୱାଧୀନ। ତାହେଲେ 1764 ହିଁ କ'ଣ ହେଇଥିଲା ନା ବ୍ୟାଟେଲ୍ ଅଫ୍ ବକ୍ସାର ହେଇଥିଲା, ବ୍ୟାଟେଲ୍ ଅଫ୍ ବକ୍ସାର।
ଆଉ ବ୍ୟାଟେଲ୍ ଅଫ୍ ବକ୍ସାର ଆମେ ଜାଣିଛେ ତ୍ରିଶକ୍ତି ବା ଟ୍ରିପଲ୍ ଆଲିଆନ୍ସ ପରାସ୍ତ ହୋଇଥିଲେ, ଟ୍ରିପଲ୍ ଆଲିଆନ୍ସ କ'ଣ ହେଇଥିଲେ ନା ପରାସ୍ତ ହୋଇଥିଲେ। ଆଉ କେଉଁ କେଉଁ ଏରିଆର ଟ୍ରିପଲ୍ ଆଲିଆନ୍ସ ଥିଲେ ନା, ଗୋଟେ ଥିଲା ମୁଗଲର, ମୁଗଲର ରାଜା କିଏ ଥିଲେ ନା ମୁଗଲର ରାଜା ଥିଲେ ସେତେବେଳକୁ ଶାହା ଆଲମ ଟୁ। ତାପରେ ଅୱଧ, ଅୱଧ ଯୋଉ ପ୍ରୋଭିନ୍ସ ଥିଲା ତାଙ୍କର କିଏ ଥିଲେ ନା ସୁଜାଉଦ୍ଦୌଲା, ସୁଜାଉଦ୍ ଦୌଲା। ବେଙ୍ଗଲର କିଏ ଥିଲେ ନବାବ, ବେଙ୍ଗଲର ନବାବ ଥିଲେ ମୀର କାସିମ। ଇଏ ଥିଲେ ଟ୍ରିପଲ୍ ଆଲିଆନ୍ସ ଗୋଟେ ସାଇଡ଼ରେ, ଆଉ ଗୋଟେ ସାଇଡ଼ରେ ଥିଲେ କିଏ ନା ବ୍ରିଟିଶର, ବ୍ରିଟିଶଙ୍କ ତରଫରୁ କିଏ ଲିଡ଼ କରିଥିଲେ, ହୁ ଲେଡ଼ ଦ ସାଇଟ୍ ଅଫ୍ ବ୍ରିଟିଶର ଇନ୍ ବ୍ୟାଟେଲ୍ ଅଫ୍ ବକ୍ସାର, କିଏ କହିପାରିବ ବ୍ୟାଟେଲ୍ ଅଫ୍ ବକ୍ସାର? କ୍ରିଷ୍ଣା ଚନ୍ଦ୍ର ସାହୁ ମୁନରୋ ସାର୍ ଆପଣ ଜାଗାରେ। ଜାଗର କରିବେ ମୁନରୋ, ମୁନରୋ ସଠିକ ଆନ୍ସର ବିଜୟ ସୁଜିତ ପ୍ରକାଶ ହେକ୍ଟର ମୁନରୋ, ହେକ୍ଟର ମୁନରୋ। ଯେତେବେଳେ ହେକ୍ଟର ମୁନରୋ ନେତୃତ୍ୱ ନେଇଥିଲେ ସେତେବେଳେ ପ୍ରାୟ ଏଇ ଏରିଆ କା ଅଣ୍ଡରକୁ ପଳାଇଥିଲା ନା ବ୍ରିଟିଶଙ୍କ ଅଧୀନକୁ ପଳାଇଥିଲା, ସେଥିପାଇଁ 1765 ଗୋଟେ ଟ୍ରିଟି ସାଇନ୍ ହେଇଥିଲା। ଟ୍ରିଟି, ସେ ଟ୍ରିଟି ନା କିଏ କହିପାର, ହ୍ୱାଟ ଇଜ୍ ଦ ଟ୍ରିଟି ସାଇନ୍ ଇନ୍ 1765 ଆଣ୍ଡ ହ୍ୱାଟ ଆର୍ ଦ ନେମ୍? ପ୍ରକାଶ ଥ୍ୟାଙ୍କ ୟୁ ସୋ ମଚ୍। ଆହ୍ଲାବାଦ ଟ୍ରିଟି, ଆହ୍ଲାବାଦ ଟ୍ରିଟି। ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଟ୍ରିଟି ଅଫ୍ ପୁରନ୍ଦର ନୁହେଁ, ଟ୍ରିଟି ଅଫ୍ ପୁରନ୍ଦର 1665 ହେଇଥିଲା, ଜୟସିଂହ ଆଣ୍ଡ ଶିବାଜୀଙ୍କ ମଧ୍ୟରେ ହେଇଥିଲା ଟ୍ରିଟି ଅଫ୍ ଆହ୍ଲାବାଦ। ତେଣୁ ଟ୍ରିଟି ଅଫ୍ ଆହ୍ଲାବାଦ କାହା କାହା ମଧ୍ୟରେ ହେଇଥିଲା, ଆହ୍ଲାବାଦ ଚୁକ୍ତି, ଆହ୍ଲାବାଦ କାହା କାହା ମଧ୍ୟରେ ହେଇଥିଲା ଆହ୍ଲାବାଦ ଚୁକ୍ତି? ପୂର୍ଣ୍ଣଚନ୍ଦ୍ର ନାୟକ ନମସ୍କାର ସାର୍, ଆପଣ ପଢ଼ିଛନ୍ତି ଆଉ। ଆହ୍ଲାବାଦ ଚୁକ୍ତି କାହା କାହା ମଧ୍ୟରେ ହେଇଥିଲା, କିଏ କହିପାରିବ ଆହ୍ଲାବାଦ ଚୁକ୍ତି? ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର କରନ୍ତୁ। ପ୍ରକାଶ ଥ୍ୟାଙ୍କ ୟୁ ସୋ ମଚ୍, ରବର୍ଟ କ୍ଲାଇଭ୍ ଆଣ୍ଡ ଶାହ ଆଲମ ଟୁ ସୁଜିତ ପ୍ରସାଦ, ଥ୍ୟାଙ୍କ ୟୁ ସୋ ମଚ୍। ତାହେଲେ କ୍ଲାଇଭ୍ ଆଣ୍ଡ ଶାହା ଆଲମ ଟୁ, ଶାହା ଆଲମ ଟୁ, ତେଣୁ ସେଇଥିରେ କ'ଣ ମିଳିଗଲା ନା ରାଇଟ୍ ଟୁ କଲେକ୍ଟେଡ଼ ଟ୍ୟାକ୍ସ, ରାଇଟ୍ ଟୁ କଲେକ୍ଟେଡ଼ ଟ୍ୟାକ୍ସ। ବ୍ରିଟିଶର ଗଟ୍ ରାଇଟ୍ ଟୁ କଲେକ୍ଟେଡ଼ ଟ୍ୟାକ୍ସ ଫ୍ରମ୍ ହ୍ୱିଚ୍ ଏରିଆ ନା, ଗୋଟିଏ ହେଉଛି ବିହାର ଥିଲା, ଆଉ ଗୋଟେ ଥିଲା ବେଙ୍ଗଲ, ଆଉ ଗୋଟେ ଓଡ଼ିଶା ଥିଲା। କ୍ଲିଅର ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍, ହ୍ୱେନ୍ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ, ହ୍ୱେନ୍ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ, କେବେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା ହେଇଥିଲା? ସୌଭାଗ୍ୟ ସୁବାସ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ସତ୍ୟ ସୁନ୍ଦର ବିଜୟ ଥ୍ୟାଙ୍କ ୟୁ ସୋ ମଚ୍। ତାହେଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ପ୍ରତିଷ୍ଠା ହେଇଥିଲେ, ତାକୁ ପରମିସନ କିଏ ଦେଇଥିଲେ, ସେହି ସମୟର ରାଣୀ କିଏ ଥିଲେ, କୁଇନ୍, ହ୍ୱାଜ ଦ କୁଇନ୍ ଦ୍ୟାଟ ଟାଇମ୍, କିଏ କହିପାରିବ ହ୍ୱାଜ ଦ କୁଇନ୍? ଠିକ ଅଛି, 31 December 1600 ଆମର ପ୍ରତିଷ୍ଠା ହେଇଥିଲା, ବଟ୍ ଦ୍ୟାଟ ଟାଇମ୍ ହ୍ୱାଜ ଦ କିଙ୍ଗ? ନୋ। କ୍ରିଷ୍ଣା ଚନ୍ଦ୍ର ଥ୍ୟାଙ୍କ ୟୁ ସୋ ମଚ୍, ଜ୍ୟୋତିରଞ୍ଜନ ବେହେରା ଥ୍ୟାଙ୍କ ୟୁ ସୋ ମଚ୍। କୁଇନ୍ ଏଲିଜାବେଥ ପ୍ରଥମ, କୁଇନ୍ ଏଲିଜାବେଥ ପ୍ରଥମ। ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ରିଚ୍ ଇନ୍ ଇଣ୍ଡିଆ ହ୍ୱିଚ୍ ଇୟର, ରିଚ୍ ଇନ୍ ଇଣ୍ଡିଆ ହ୍ୱିଚ୍ ଇୟର, କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତ ପହଞ୍ଚିଥିଲା? ମହମ୍ମଦ ସୋଏବ ହାଏ, ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ବର୍ଷ ଭାରତ ପହଞ୍ଚିଥିଲା? ସୌଭାଗ୍ୟ
ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଭାରତ ପହଞ୍ଚିଲା। ତେଣୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ସେୟାର କରନ୍ତୁ। ନୋ ଅରୁଣ ସୁଜିତ ପ୍ରସାଦ ଥ୍ୟାଙ୍କ ୟୁ ସୋ ମଚ୍। ଇନ୍ 1608 ଏ ଭାରତ ପହଞ୍ଚିଥିଲେ। ତେଣୁ କେଉଁଠି ଫାଷ୍ଟ ପହଞ୍ଚିଥିଲେ ନା ଆଟ୍ ସୁରଟ, ସୁରଟ ଠାରେ ପହଞ୍ଚିଥିଲେ। ସାର୍ ପୁରୀ ଆଉ କଟକ ପିଲାଙ୍କ ମଧ୍ୟରେ କମ୍ପିଟିସନ, ହଁ ପୁରୀ ଆଉ କଟକ ପିଲାଙ୍କ ମଧ୍ୟରେ ନିଶ୍ଚିତ କମ୍ପିଟିସନ ହେବ। ଆଜି ଟିକେ ପୁରୀର ପିଲାମାନେ ଆଇ ଥିଙ୍କ କମ୍ ଅଛନ୍ତି ଜାଗର ପାଇଁ ବୋଧେ। ସାର୍ ଗୋଟେ ଡାଉଟ, ହଁ ପ୍ରକାଶ କ'ଣ ଡାଉଟ? ସିଓର ପୁରୀ ଏବଂ କଟକ ପିଲାଙ୍କ ଭିତରେ କମ୍ପିଟିସନ ହେବ, କିନ୍ତୁ ଆଜି ବୋଧେ ପୁରୀ ପିଲା କଟକ ଜିନ୍ଦାବାଦ। କିଏ କେଉଁଠୁ ସବୁ ବିଲଙ୍ଗସ୍ କରୁଛ ମୁଁ ତ ଜାଣିଛି, ମୁଁ କଟକ ପିଲାଙ୍କୁ ଜାଣିଛି, ପୁରୀ ପିଲାଙ୍କୁ ଜାଣିଛି। ଆଉ ଯଦି ନୂଆ ପିଲା କିଏ ଥିବ ତାହେଲେ କେଉଁଠୁ ବିଲଙ୍ଗସ୍ କରୁଛ ଆଟଲିଷ୍ଟ କମେଣ୍ଟ ବକ୍ସରେ ଟିକେ ଲେଖିଦେବ, ମୁଁ ବି ଜାଣିଥାଏ କିଏ କେଉଁଠୁ ବିଲଙ୍ଗସ୍ କରୁଛି। ଆମର ଗୋଟେ ରିଜନ୍ ୱାଇଜ୍ କମ୍ପିଟିସନ୍ କରିଦେବା। କ୍ରିଷ୍ଣାଚନ୍ଦ୍ର ଅନୁଗୁଳ ବିଲଙ୍ଗସ୍ କରୁଛନ୍ତି। ଏସ୍ କେ ମହମ୍ମଦ ସାର୍ ମୁଁ କଟକରୁ, ଦେବରାଜ ମାଝି ସାର୍ ଭଲ ହେବ, ଭଦ୍ରକ ଏସ୍ କେ ଇବ୍ରାହିମ ଭଦ୍ରକ। ତେଣୁ ଗୋଟେ ଗୋଟେ ଭଦ୍ରକ ପିଲାଙ୍କ ସହିତ କଟକ ପିଲାଙ୍କ ଦିନେ କମ୍ପିଟିସନ୍ ରଖିବା। ଏମିତି ଆମେ ସ୍ୱାଧୀନ ନାୟକ ଅନୁଗୁଳ, ତେଣୁ ଫଟାଫଟ ଏପର୍ଯ୍ୟନ୍ତ ବୁକ୍ ପ୍ରାଇଜ୍ ରହିବ ଲଲିତ ମହାନାଥ ସୁନ୍ଦରଗଡ଼ ମାତୃପ୍ରଦାଶ, ମାତୃପ୍ରଦାଶ କହୁଛନ୍ତି ମାତୃପ୍ରସାଦ ହେଲେ ସାର୍ କ'ଣ ହେଲେ ସୁଭାଷ ସେଠୀ ଭଦ୍ରକ। ଆରେ ଭଦ୍ରକ ପିଲା ଆମର ବହୁତ ପିଲା ଅଛନ୍ତି ସାର୍, ଡାଉଟ୍ କୁହନ୍ତୁ। ହଁ କ'ଣ ଡାଉଟ୍ କ'ଣ ପଚାରୁନୁ? ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ ଇୟର, ହଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ ଇୟର ହେଉଛି 31 December 1600 ପ୍ରତିଷ୍ଠା ହେଇଥିଲା। କେଉଁଠି? ଲଣ୍ଡନ ଠାରେ, ଇଂଲଣ୍ଡ ଠାରେ ପ୍ରତିଷ୍ଠା ହେଇଥିଲା। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଭାରତକୁ ଆସିଥିଲେ 1608 ସୁରଟ ଠାରେ ଓହ୍ଲାଇଥିଲେ ମାତୃପ୍ରଦା। ସରି ସାର୍, ଏମ୍ସିକ୍ୟୁ କେବେ ହେବ? ଏମ୍ସିକ୍ୟୁ କ'ଣ? ଇଏ ତ ଡାଇରେକ୍ଟ ଅନଲାଇନ୍ ହେଉଛି ନା ଡିସ୍କସନ୍, ଡିସ୍କସନ୍ ରିଲେଟେଡ଼୍କୁ ମୁଁ ବହୁତ ସାରା ରିଲେଟେଡ଼୍ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିଦେଉଛି। ଠିକ୍ ଅଛି, ଥ୍ୟାଙ୍କ ୟୁ ସାର୍। ମୁଁ ଆଫ୍ରିକା, ଏଠି ପିଲା ଆଫ୍ରିକା ମହାଦେଶରୁ ବି ଆସୁଛନ୍ତି ୟୁଟ୍ୟୁବ୍ରେ। ସାର୍ NTPC କେବେ ହେବ? NTPCର କୌଣସି ଆକ୍ଚୁଆଲି ଅନସର୍ଟନ୍ଟି, କୌଣସି ପର୍ଟିକୁଲାର କେଉଁ ଡେଟ୍ର ହେବ ଏପର୍ଯ୍ୟନ୍ତ ବି ଫିକ୍ସ ହେଇନି। ଜୟ ଶ୍ରୀରାମ ହେଲା। ତାହେଲେ ଯେଉଁ ସୁରଟରେ ଆସିକି ଓହ୍ଲାଇଲେ ସେଇ ଯେଉଁ ଜାହାଜର କ୍ୟାପ୍ଟେନ୍ କିଏ ଥିଲେ? ହୁ ଆର୍ ଦ କ୍ୟାପ୍ଟେନ୍ ଅଫ୍, ତେଣୁ ସିପ୍ ନେମ୍ ଫାଷ୍ଟ ମୋତେ କୁହ, ହ୍ୱାଟ୍ ଇଜ୍ ଦ ସିପ୍ ନେମ୍, ସିପ୍ ନେମ୍ ଅଫ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ତେଣୁ ସେ ଯେଉଁ ଜାହାଜରେ ଓହ୍ଲାଇଥିଲେ ସେ ଜାହାଜର ନାଁ କ'ଣ ଥିଲା? ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ସିପ୍ ଇନ୍ ହୁଇଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆରାଇଭ୍ଡ ଇନ୍ ଇଣ୍ଡିଆ? ଦେଖାଯାଉ ସାର୍, ହେକ୍ଟର, ଥ୍ୟାଙ୍କ ୟୁ ପ୍ରକାଶ, ହେକ୍ଟର ସିପ୍ରେ ହିଁ ଆସିଥିଲେ, ହେକ୍ଟର ସିପ୍। ଆଉ ତାଙ୍କର କ୍ୟାପ୍ଟେନ୍ କିଏ ଥିଲେ ନା ସାର୍? କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ। ଆଉ ସେଇ ସମୟରେ କେଉଁ ରାଜାଙ୍କର ଶାସନ ଚାଲିଥିଲା? ଇନ୍ ଦ୍ୟାଟ୍ ଟାଇମ୍ ଇନ୍ ହୁଇଚ୍ କିଙ୍ଗ ୱାଜ୍ ରୁଲ୍ ଇନ୍ ଇଣ୍ଡିଆ? ଲକ୍ଷ୍ମୀପ୍ରିୟା ସାହୁ, ଭେରି ଗୁଡ୍ ଇଭିନିଂ। ଇନ୍ ଦ୍ୟାଟ୍ ଟାଇମ୍ ଜାହାଙ୍ଗୀର, ବିଜୟ କୁମାର ସଠିକ୍ ଆନ୍ସର, ଥ୍ୟାଙ୍କ ୟୁ ସୋ ମଚ୍ ବିଜୟ କୁମାର, ବିଜୟ କୁମାର ଠିକ୍ ଅଛି। ଜାହାଙ୍ଗୀରର ଶାସନ ହିଁ ଚାଲିଥିଲା, ସ୍ୱାଧୀନ ଶାହାଜାହାନଙ୍କ ନୁହେଁ, ଜାହାଙ୍ଗୀରଙ୍କ ଶାସନ। କାହିଁକିନା ଶାହାଜାହାନଙ୍କ ଶାସନ ହେଉଛି ଯଦି ଆମେ ଦେଖିବା ଶାସନ କାଳ 1627 ଥିଲା, ଜାହାଙ୍ଗୀର ଯଦି ଆମେ ଦେଖିବା ଜାହାଙ୍ଗୀରଙ୍କ ଶାସନ 1605 to 1627 ଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କନଷ୍ଟ୍ରକ୍ଟେଡ଼ ଫାଷ୍ଟ ଫୋର୍ଟ ଇନ୍ ଇଣ୍ଡିଆ, ହ୍ୱାଟ୍ ଇଜ୍ ଦ ନେମ୍? ଫାଷ୍ଟ ଫୋର୍ଟ, ହ୍ୱାଟ୍ ୱାଜ୍ ଦ ଫାଷ୍ଟ ଫୋର୍ଟ, ହ୍ୱାଟ୍ ୱାଜ୍ ଦ ଫାଷ୍ଟ ଫୋର୍ଟ ବିଲ୍ଟ ବାଇ କମ୍ପାନୀ
ଏଠି କମ୍ପାନୀ ମିନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ ଦେଖାଯାଉ। ଫାଷ୍ଟ ପୋର୍ଟ ସଠିକ୍ ଆନ୍ସର ଦେଇଛନ୍ତି ବିଜୟ କୁମାର, ଥ୍ୟାଙ୍କ ୟୁ ସୋ ମଚ୍ ବିଜୟ। ମୁମ୍ବାଇ ପୋର୍ଟ ଆଦୌ ବି ନୁହେଁ, କାଲକାଟା ନୁହେଁ। ଫାଷ୍ଟ ପୋର୍ଟ ବିଲ୍ଟ ବାଇ ଇଷ୍ଟ ଇଣ୍ଡିଆ କମ୍ପାନୀ, ହ୍ୱାଟ ଆଜ୍ ଦ ପୋର୍ଟ, ପୋର୍ଟ ନାଁ କ'ଣ ଥିଲା ଆଉ କେଉଁ ପ୍ଲେସ୍ରେ ଥିଲା ଦେଖାଯାଉ। ନୋ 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 ଦେଖାଯାଉ କାହାର ସଠିକ୍ କରେକ୍ଟ ଆନ୍ସର ଆସୁଛି। ଓନ୍ଲି ୱାନ୍ ପର୍ସନ୍ ଗିଭେନ୍ ଦ କରେକ୍ଟ ଆନ୍ସର, ଥ୍ୟାଙ୍କ ୟୁ ସୋ ମଚ୍। ଡାକିଛନ୍ତି ଆପଣ ସତ୍ୟସୁନ୍ଦର, ନୋ ସତ୍ୟସୁନ୍ଦର ୟୁ ଆର୍ ଆବସୋଲ୍ୟୁଟଲି ରଙ୍ଗ, ୱିଲିୟମ୍ ଫୋର୍ଟ ନୁହେଁ, କାଲକାଟାରେ ବି ନୁହେଁ। ହଁ ପୂର୍ଣ୍ଣଚନ୍ଦ୍ର, ଫାଷ୍ଟ ହ୍ୱାଟ ୱାଜ୍ ଦ ଫାଷ୍ଟ ପୋର୍ଟ ବିଲ୍ଟ ବାଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଣ୍ଡ ହୋୟାର, ଠିକ୍ ଅଛି ମୁଁ କହିଦେଉଛି। ଇନ୍ 1639 ଦ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଲ୍ଟ ଫାଷ୍ଟ ପୋର୍ଟ, ପ୍ରଥମ ଦୁର୍ଗ ମାଡ୍ରାସ, ଦ ନେମ୍ ୱାଜ୍ ସେଣ୍ଟ ଜର୍ଜ ଫୋର୍ଟ, ସେଣ୍ଟ ଜର୍ଜ ଫୋର୍ଟ କେଉଁଠି ନା ମାଡ୍ରାସରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଦ ଫାଷ୍ଟ ଫ୍ୟାକ୍ଟ୍ରି, ଦ ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ୍ଡ ବାଇ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ପ୍ରତିଷ୍ଠା ହୋଇଥିଲା ହୋୟା ଫାନିସ୍ ଡେ। ଦ ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ୍ ବାଇ ଡଚ୍, ହଁ ବିଜୟ କୁମାର ସାମଲ, ଥ୍ୟାଙ୍କ ୟୁ ସୋ ମଚ୍। ପୂର୍ଣ୍ଣଚନ୍ଦ୍ର ନାୟକ, ଶ୍ରୀରଙ୍ଗପାଟନମ୍, ନୁହଁ ଶ୍ରୀରଙ୍ଗପାଟନମ୍ ନୁହେଁ, ଆନ୍ସର୍ ହେଉଛି ଲଲିତ ମହାନାଥ ସଠିକ୍ ଆନ୍ସର୍ ଦେଇଛନ୍ତି। ତାହେଲେ କ'ଣ ନା ଫାଷ୍ଟ ଫ୍ୟାକ୍ଟ୍ରି ହେଉଛି ମସୁଲିପାଟନମ୍, ମାସୁଲି ଇନ୍ 1605 ଡଚ୍ ବିଲଙ୍ଗ୍ସ ଫ୍ରମ୍ ହ୍ୱିଚ୍ କଣ୍ଟ୍ରି, ଡଚ୍ ଆକ୍ଚୁଆଲି କେଉଁ ଦେଶର ଲୋକ, ଡଚ୍ ବିଲଙ୍ଗ୍ସ ଫ୍ରମ୍ ବିଜୟ ଲକ୍ଷ୍ମୀ ବେହେରା, ଡଚ୍ ବିଲଙ୍ଗ୍ସ ଫ୍ରମ୍ ହ୍ୱିଚ୍ କଣ୍ଟ୍ରି ଦେଖାଯାଉ ଫଟାଫଟ, ଆନ୍ସର୍ଟା ଫଟାଫଟ ଦେଲେ ଆମେ ଫଟାଫଟ। ନେକ୍ସଟ ନେଦରଲ୍ୟାଣ୍ଡ, ଥ୍ୟାଙ୍କ ୟୁ ସୋ ମଚ୍ ନେଦରଲ୍ୟାଣ୍ଡ, ଥ୍ୟାଙ୍କ ୟୁ ସୋ ମଚ୍ ପ୍ରକାଶ ନେଦରଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ, ଏଇଟା ପ୍ରିଭିୟସ୍ ଏକ୍ଜାମ୍ ଆମର ଏସଓ ଏକ୍ଜାମ୍ରେ ପଡ଼ିଥିଲା, ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ କେବେ ହେଇଥିଲା, ହ୍ୱେନ୍ ଦ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ ଫଟ୍ ଆଣ୍ଡ ବିଟୁଇନ୍ ହୋମ୍, କାହା କାହା ମଧ୍ୟରେ ହେଇଥିଲା ବ୍ୟାଟେଲ୍ ଅଫ୍ ଭଦ୍ରା, ଠିକ୍ ଅଛି ବିଜୟ କୁମାର ସାମଲ। ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ ହୁଏନ୍ ଇଟ୍ ୱାଜ୍ ଫଟ୍ ବିଟୁଇନ୍, କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା ଏବଂ ରେଜଲ୍ଟ କ'ଣ ହେଇଥିଲା। ବିଜୟ ସୋମଦେବ, ଥ୍ୟାଙ୍କ ୟୁ ମଚ୍ ସୋମଦେବ। ତାହେଲେ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ, ୱାଣ୍ଡିୱାସ କେବେ ହେଇଥିଲା ନା 1760, କାହା କାହା ମଧ୍ୟରେ ହେଇଥିଲା। ଅରୁଣ କୁମାର, ଥ୍ୟାଙ୍କ ୟୁ ସୋ ମଚ୍। ଫ୍ରେଞ୍ଚ ଦେବରାଜ ପୂର୍ଣ୍ଣ, ନୋ ନୋ ପୂର୍ଣ୍ଣଚନ୍ଦ୍ର ୟୁ ଆର୍ ରଙ୍ଗ, ଫ୍ରେଞ୍ଚ ଆଣ୍ଡ ବ୍ରିଟିଶ ଦେବରାଜ ୟୁ ଆର୍ ରାଇଟ୍, ଫ୍ରେଞ୍ଚ ଆଣ୍ଡ ବ୍ରିଟିଶର। ତାହେଲେ କିଏ ଜିତିଥିଲା, ହୁ ୱିନ୍ ଦ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ, ଫ୍ରେଞ୍ଚ ଡିଫିଟେଡ୍, ଥ୍ୟାଙ୍କ ୟୁ ସୋ ମଚ୍, ଫ୍ରେଞ୍ଚ ପରାସ୍ତ ହୋଇଥିଲେ ଡିଫିଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିରାଜ ଉଦ୍ଦୌଲା, ସିରାଜ ଉଦ୍ଦୌଲା
डिफिटेड बाय बाय रॉबर्ट क्लाइव इन हुईच बैटल, इन हुईच बैटल सीराज उद्दौला रॉबर्ट क्लाइव के द्वारा परास्त होते कौ बैटल ले? पिला वीडियो को बोले के शेयर करना थे, धीरे धीरे स्टूडेंट मानों का संख्या कमी कमी जाऊँ जी। बैटल ऑफ पलासी, विजय, स्वाधीन, सुजीत, प्रकाश, ललित, थैंक यू सो मच। जोड़ा के भी इतना 1657 रही इतना का काम अध्यय ना सिराज उद्दौला और रॉबर्ट क्लाइव। सिराज उद्दौला कौन है ना परास्त होते किए धोखा देते हु बिट्रे हु बिट्रे हु बिट्रे सिराज उद्दौला हु बिट्रे सिराज उद्दौला किए ताकि विश्वासघातकता करते किए विश्वासघातकता करते प्रकाश विजय मिर्जाफर तल किए ना मिर्जाफर आउ जन किए अनदर पर्सन किए अनदर पर्सन अन्य व्यक्ति किए राय दुर्लभ राय दुर्लभ काली सब किए किए जगर ओसा कर जगर ओसा सब टे थम्सअप करदे मुझे जाने किए किए सब काली शिव भक्त अच्छा राय दुर्लभ थैंक यू प्रकाश विजय काली सब जगर ओसा कौ मैंने कर देखा ये कई थम्सअप करें मुझे जाणी है। नेक्स्ट क्वेश्चन भांग माड़ हम सर काली ओम नम शिवाय ओम नम शिवाय सर मु देवराज ताले नेक्स्ट क्वेश्चन हो जी नेक्स्ट क्वेश्चन जी व्हेन डिड एटा गो वेरी वेरी इंपोर्टेंट क्वेश्चन व्हेन डिड देखा था ये क्वेश्चन रा किए सठिक आंसर दो जी व्हेन डिड ब्रिटिश गवर्नमेंट स्टार्ट रूलिंग इन इंडिया स्टार्ट रूलिंग इन इंडिया डायरेक्टली डायरेक्टली देखा था प्रिय दर्शनी सर मु करे जागर हाउ ठीक अच्छे पुआ पिला समस्ते कर लाज लगुच बोली कहना आई थिंक पुआ पिला समस्ते जागर करुवे निहाती अधा अध तो करें 72 रे नो सौभाग्य चंद्र नो तेरे फटाफट वीडियो को लाइक करन तो नो मुझे ब्रिटिश गवर्नमेंट आगे क्वेश्चन टाक टे डीपली पढ़ ब्रिटिश गवर्नमेंट भारत केबेटू डायरेक्टली रूल कला डायरेक्टली 1758 सुजीत कुमार जेना नो देख क्वेश्चन रान हूँ एटी सठिक आंसर दे स्वाधीन नायक थैंक यू सो मच स्वाधीन थैंक यू सो मच सुजीत प्रसाद देना थैंक यू सो मच दैट इज 1858 रे बा आमे कही पारे बा आफ्टर द 1857 रिवोल्ट 1857 मसीहा क्रांति परे ब्रिटिश ईस्ट इंडिया कंपनी को कौन कराला ना समाप्त करागला ब्रिटिश ईस्ट इंडिया कंपनी को कौन कराला ना समाप्त करागला एबे ब्रिटिश गवर्नमेंट डायरेक्टली रूल कला को आक्ट मध्य रे ना गवर्नमेंट ऑफ इंडिया एक्ट भारत सरकार अधिनियम जहाँ आसीला 1858 रे सेतेले जो पोस्ट थिला पोस्ट ऑफ गवर्नर जनरल पोस्ट ऑफ गवर्नर जनरल चेंज है कि कौन हला ना वाइस रॉय ऑफ इंडिया
ଆଣ୍ଡ ଭାଇସରୟକୁ କରିବା ପାଇଁ ଗୋଟେ ନୂଆ ପୋଷ୍ଟ କ୍ରିଏଟ୍ ହେଲା, ଦ୍ୟାଟ୍ ଇଜ୍ ସେକ୍ରେଟେରୀ ଅଫ୍ ଦ ଷ୍ଟେଟ୍, ରାଜ୍ୟ ସଚିବ, ସେକ୍ରେଟେରୀ ଅଫ୍ ଷ୍ଟେଟ୍। ତାହେଲେ ଭାରତର ସେକ୍ରେଟେରୀ ଅଫ୍ ଦ ଷ୍ଟେଟ୍ କାହାକୁ ନିଯୁକ୍ତି କରାଯାଇଥିଲା ପ୍ରଥମେ ଦେଖାଯାଉ, କାହାର ସଠିକ, ହ୍ୱାଟ ହୁ ଆର୍ ଦ ଫାଷ୍ଟ ସେକ୍ରେଟେରୀ ଅଫ୍ ଦ ଷ୍ଟେଟ୍। ଦେଖାଯାଉ କାହାର ସଠିକ ଆନ୍ସର, ହୁ ଆର୍ ଦ ଫାଷ୍ଟ ସେକ୍ରେଟେରୀ ଷ୍ଟେଟ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, କର୍ଣ୍ଣୱାଲିସ୍, ସୁଜିତ, ଆଇ ଥିଙ୍କ ସୁଜିତ ଆନ୍ସର କହିପାରିବେ, ସୁଜିତ ନୋ, କର୍ଣ୍ଣୱାଲିସ୍ ନୁହେଁ, କର୍ଣ୍ଣୱାଲିସ୍ ନୁହେଁ। ତାହେଲେ କିଏ ନା, ଲର୍ଡ ଷ୍ଟାନଲେ, ଲର୍ଡ ଷ୍ଟାନଲେ ହେଇଗଲେ ଫାଷ୍ଟ ସେକ୍ରେଟେରୀ ଅଫ୍ ଇଣ୍ଡିଆ ବା ସେକ୍ରେଟେରୀ ଷ୍ଟେଟ୍। ହୁ କମ୍ପାଇଲ ଆଦି ଗ୍ରନ୍ଥ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମେ ଶିଖିଯିବୁ ଆସିଯିବା, ହୁ କମ୍ପାଇଲ ଆଦି ଗ୍ରନ୍ଥ, ଯେମିତି ଆମର ଗୀତା ଭାଗବତ ମହାଭାରତ ଆମ ହିନ୍ଦୁ ଧର୍ମର ହେଉଛି କ'ଣ ନା ଆଦି ଗ୍ରନ୍ଥ, ସେମିତି ଆଦି ଗ୍ରନ୍ଥ ଅଫ୍ ଶିଖିଜିମ୍, ଅଫ୍ ଶିଖ, ଶିଖ ଧର୍ମର ଆଦି ଗ୍ରନ୍ଥ କିଏ ରଚନା କରିଥିଲେ ଦେଖାଯାଉ, ଆଦି ଗ୍ରନ୍ଥ କିଏ ରଚନା କରିଥିଲେ, ନୋ ଗୁରୁ ନାନକ ନୁହେଁ, କିଏ ନା ଫିଫ୍ଥ, ହିଟ୍ ଦେଇଦେଉଛି, ଫିଫ୍ଥ ଶିଖ ଗୁରୁ, ଫିଫ୍ଥ ଶିଖ ଗୁରୁ, ତେଣୁ ଫିଫ୍ଥ ଶିଖ ଗୁରୁ କିଏ, ମୁଁ ହିଣ୍ଟ ଦେଇଦେଲି, ଅର୍ଜୁନ ସିଂ ନୁହେଁ, ଅର୍ଜୁନ ଦେବ, ସୁଜିତ ୟୁ ଆର୍ ଆବସୋଲ୍ୟୁଟ୍ ରାଇଟ୍, ପାର୍ସିଆଲ ରାଇଟ୍, ଦ୍ୟାଟ୍ ଇଜ୍ ଗୁରୁ ଅର୍ଜୁନ ଦେବ, ଗୁରୁ ଅର୍ଜୁନ ଦେବ, କ୍ଲିଅର, ଗୁରୁ ଅର୍ଜୁନ ଦେବ, ଠିକ୍ ଅଛି। ହୁଇଜ୍ କିଂ କିଲ୍ ଗୁରୁ ଅର୍ଜୁନ ଦେବ, କେଉଁ ମୋଗଲ ରାଜା ଗୁରୁ ଅର୍ଜୁନ ଦେବ ହତ୍ୟା କରିଥିଲେ କିଏ କହିପାରିବ, କେଉଁ ମୋଗଲ ରାଜା ଗୁରୁ ଅର୍ଜୁନ ଦେବଙ୍କୁ ହତ୍ୟା କରିଥିଲେ, କେଉଁ ମୋଗଲ ରାଜା, ଫଟାଫଟ ଆନ୍ସର ଦିଅ, ଔରଙ୍ଗଜେବ ନୁହଁ, ଔରଙ୍ଗଜେବ ନୁହେଁ, ଗୁରୁ ଅର୍ଜୁନ ଦେବ କଥା ମୁଁ କହୁଛୁ, ଔରଙ୍ଗଜେବ ଆଦୌ ହିଁ ନୁହେଁ, ଜାହାଙ୍ଗୀର ସୁଜିତ ପ୍ରସାଦ ଜେନା ସଠିକ ଆନ୍ସର ଦେଇଛନ୍ତି, ଜାହାଙ୍ଗୀର, କ୍ଲିଅର, ଷୋହଳଶହ ଛଅ ମସିହାରେ ହେଲା। ହୁ କମ୍ପାଇଲ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହୁ କମ୍ପାଇଲ ଗୁରୁମୁଖୀ ସ୍କ୍ରିପ୍ଟ, ଗୁରୁମୁଖୀ ସ୍କ୍ରିପ୍ଟ ଇନ୍ ପଞ୍ଜାବୀ ଲାଙ୍ଗୁଏଜ, ପଞ୍ଜାବୀ ଭାଷାରେ କିଏ ବ୍ୟାକରଣ କରିଥିଲେ, ଯେମିତି ଆମର ମଧୁର ମାନେ ବର୍ଣ୍ଣବୋଧ ଅଛି, ସେମିତି ତାଙ୍କର ଶିଖ ଧର୍ମରେ ଗୁରୁମୁଖୀ ସ୍କ୍ରିପ୍ଟର କିଏ ରଚନା କରିଥିଲେ, ସୁଜିତ କୁମାର ଜେନା ସଠିକ ଆନ୍ସର ଦେଇଛନ୍ତି, ଦ୍ୟାଟ୍ ଇଜ୍ ଗୁରୁ ଅଙ୍ଗଦ, ଆନ୍ସର ହେଉଛି କ'ଣ ନା ଭେରି ଭେରି ଇମ୍ପୋର୍ଟାଣ୍ଟ, ଗୁରୁ ଅଙ୍ଗଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲାଷ୍ଟ ଗୁରୁ ଅଫ୍ ଶିଖିଜିମ୍, ଶିଖ ଧର୍ମର ଲାଷ୍ଟ ଗୁରୁ, ଶେଷ ଗୁରୁ କିଏ, ଲାଷ୍ଟ ଗୁରୁ ଅଫ୍ ଶିଖିଜିମ୍, ଶିଖ ଧର୍ମର ଶେଷ ଗୁରୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଜିର ଯେଉଁ ସେସନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଲାଷ୍ଟ ଗୁରୁ ବିଜୟ କୁମାର ସାମଲ, ଥ୍ୟାଙ୍କ ୟୁ ସୋ ମଚ୍, ଗୁରୁ ଗୋବିନ୍ଦ ସିଂ, ଗୁରୁ ଗୋବିନ୍ଦ ସିଂ, କ୍ଲିଅର। ହୁ ୱାଜ୍ ଦ ଫାଉଣ୍ଡର ଅଫ୍ ଶିଖିଜିମ୍, ହୁ ୱାଜ୍ ଦ ଫାଉଣ୍ଡର ଅଫ୍ ଶିଖିଜିମ୍, ଫାଉଣ୍ଡର ଯଦି ଶିଖ ଧର୍ମର ଫାଉଣ୍ଡର କୁହାଯାଏ ତାହେଲେ କିଏ ଫାଉଣ୍ଡର, ହୁ ଆର୍ ଦ ଫାଉଣ୍ଡର ଅଫ୍ ଶିଖିଜିମ୍, ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ, ଗୁରୁ ନାନକ, ଗୁରୁ ନାନକଙ୍କ ଜନ୍ମ କେଉଁଠି କିଏ କହିପାର, ବର୍ନ ଇନ୍ ହ୍ୱିଚ୍ ପ୍ଲେସ୍, ଯାହାଙ୍କର ଜନ୍ମ ହେଉଛି 1469ରୁ ମୃତ୍ୟୁ ହେଉଛି 1539, ବର୍ନ କେଉଁଠି, ତଲୱାଣ୍ଡି, ବିଜୟ କୁମାର ତଲୱାଣ୍ଡି, ଥ୍ୟାଙ୍କ ୟୁ ସୋ ମଚ୍, ତଲୱାଣ୍ଡି କେଉଁଠି ବର୍ତ୍ତମାନ ଅଛି ନା, ତଲୱାଣ୍ଡି ହେଉଛି ପାକିସ୍ତାନ, ତଲୱାଣ୍ଡିକୁ ମଧ୍ୟ କୁହନ୍ତି ନାନକ ନାନା, ନାନକ ନାନା ଅଲସୋ ନୋ କଲ୍ଡ ଆଜ୍ ନାନକ ନାନା, କ୍ଲିଅର। ହୁ ଇଣ୍ଟ୍ରୋଡ୍ୟୁସ୍ ଡକ୍ଟ୍ରିନ୍ ଅଫ୍ ଲାପ୍ସ, ହୁ ଇଣ୍ଟ୍ରୋଡ୍ୟୁସ୍ ଡକ୍ଟ୍ରିନ୍ ଅଫ୍ ଲାପ୍ସ, ହୁ ଇଣ୍ଟ୍ରୋଡ୍ୟୁସ୍ ଡକ୍ଟ୍ରିନ୍ ଅଫ୍ ଲାପ୍ସ।
डॉक्ट्रिन ऑफ लाप्स की इंट्रोड्यूस कर थिले पाकिस्तान रा छि अरुण हु इंट्रोड्यूस डॉक्ट्रिन ऑफ लाप्स हु इंट्रोड्यूस डॉक्ट्रिन ऑफ लाप्स डेल हाउसी थैंक यू सौभाग्य स्वाधीन डेल हाउसी ताले 1848 रे गोटे नीति आपण करथिले डॉक्ट्रिन ऑफ लाप्स किए ना लॉर्ड डेल हाउस जार ओडिया हो आम कहते हड़प नीति। हड़प नीति कौन ना जदि कौनसी राजांकर निजर पुत्र संतान नहांती ताहले से राजा कौनसी पोष्य पुत्र ग्रहण करिवे नै से राज्य कोठी पळेबो ना इंग्रेज का अधीन को पळेबो एवं इंग्रेज माने से राजा को खर्च पई कोन देबे ना पेंशन देबे तनु फास्ट स्टेज गोज अंडर डॉक्ट्रिन ऑफ लाप्स टू ब्रिटिशर जदि प्रथम राज्य जे कि ब्रिटिशर अधीन को जाईतले प्रथम राज्य कोन के कहि परबो फटाफट उडोरी मारे जाके इंटरेस्ट ठीक अछि। विजय कुमार सामल थैंक यू सो मच सतारा महाराष्ट्र रे गोटे राज्य हो मैंने प्लेस हो सतारा जहाँ 1848 मसीह प्रथम राज्य नहीं सुजी राजस्वत लोप नीति थैंक यू सो मच सतारा नेक्स्ट क्वेश्चन हो लास्ट इंडिपेंडेंट नवाब ऑफ बेंगल प्रथम स्वाधीन जब आम बेंगल देखा प्रथम लास्ट शेष स्वाधीन नवाब ऑफ बेंगल किए थे किए थे किए थे देखा जाओ बेंगल रो शेष स्वाधीन मिर्जाफर नो नो मिर्जाफर ही कही कि ना मीर कासिम आंसर हो कि ना मीर कासिम जहाँ कार्य 1700 रू 60 रू आरंभ है कि 1763 थे क्लियर जाफर थैंक यू सो मच अरुण हु इंट्रोड्यूस परमानेंट सेटलमेंट ऑफ बेंगल हु इंट्रोड्यूस परमानेंट सेटलमेंट ऑफ बेंगल बेंगल रे परमानेंट सेटलमेंट किए इंट्रोड्यूस करथिले प्रकाश विजय सुजीत थैंक यू सो मच के ना लॉर्ड कॉर्नवालिस लॉर्ड कॉर्नवालिस इन 1793 हु वाज द फाउंडर ऑफ ब्रह्म समाज हु वाज द फाउंडर ऑफ ब्रह्म समाज ब्रह्म समाज रो प्रतिष्ठाता किए हु आर द फाउंडर ऑफ ब्रह्म समाज हु वाज द फाउंडर ऑफ ब्रह्म समाज सुजीत विजय राजा राममोहन राय राजा राममोहन राय इन 1828 तेरु समाज रे जो कुसंस्कार थिला कास्ट सिस्टम हो किंबा मूर्ति पूजा हो किंबा सतीदाह प्रथा हो ताकू हटेबा पई से गोटे ब्रह्म समाज स्थापन करथिले किए ना राजा राममोहन राय 1828 रे ता पूर्वरु ही से 1815 मसीह आउ गोटे सभा प्रतिष्ठा करथिले आत्मीय सभा आत्मीय